ब्रह्मानंदं परम सुखदं केवल ज्ञानमूर्ति द्वंद्वातीतं जगन सदृशं तत्वमस्याभिलक्ष्यमचल सर्वाधि साखी भूता तमत्रे गुणरहितं सद्गुरुत्वं बोले गोविंद बोला जय गोपाल बोला बोला गोविंद बोला जय गोपाल बोला राधा रमण हरि गोविंद बोला राधा रमण हरि गोविंद बोला बोलिए परम ब्रह्म नारायण की गुरु गोविंदाय नमः। प्रिय भक्त बंधु प्रिय दर्शक बंधु आज आपणकर आयुमंडल वायुमंडल स्नायुमंडल पूत पवित्र आकार धारण करू आपणकर परिवार रे हस खुशी बजेई रहू माँ जगदम्बा कात्यायनी योग माया दुर्गतिनाशिनी दुर्गा माँ आज आपणकर परिवार को आपणकु ता पणत कानी तले रक्षा करू एहा ही कामना। एबे जानिबा आजिर पंजिका आज ज्येष्ठ मास 20 दिन जून मास 3 तारीख सोमवार आज दिन मान वृषचंद्र भोग हबो माने वृष राशि रहिबे चंद्रमा आज बिछा राशि घात चंद्र एवं मिथुन राशि घात बार ए जोड़िए राशि व्यक्ति विशेष माने सतर्कता अवलंबन करिबा उचित। आज पानी कखारु मना पालन कले मंगल हम आज हूँ गोटे बहुत बड़ दिन ना आज हूँ अमावास्या एवं सोम महती स्नान एवं सबुठ बड़ जिनस हूँ जिते माँ मैने आज सब माँ मानकर सर्वश्रेष्ठ व्रत जहार ना सावित्री व्रत आज सब माँ मैने स्वामी मानकर मंगल कामना करी आयुष कामना करी आज ये व्रत पालन करी थांती आमे मध्यो भगवान को पाखरे प्रार्थना करीबा ठाकुरे सब अह्य स्त्री मानकर डाक को सुन एवं सबू अह्य स्त्री माने
ଆଜି ଯେଉଁ ବ୍ରତ କରିଛନ୍ତି ଏ ବ୍ରତ ତାଙ୍କର ସଫଳ ହଉ, ସବୁ ମାଆମାନଙ୍କର ଶଙ୍ଖା ସିନ୍ଦୁର ବଜ୍ର ହେଇଥାଉ, ସବୁ ମାଆମାନେ ସ୍ୱାମୀ ସୁହାଗିନୀ ହୁଅନ୍ତୁ ଏବଂ ସ୍ୱାମୀଙ୍କ ପାଖରୁ ସବୁ ମାଆମାନେ ଆଶୀର୍ବାଦ ନିଅନ୍ତୁ। ଠାକୁରେ ଆଜି ସବୁ ମାଆମାନଙ୍କୁ ଆଶୀର୍ବାଦ ଦିଅନ୍ତୁ, ସବୁ ମାଆମାନଙ୍କର ଆଜି ମଙ୍ଗଳ ହଉ, ଏହା ହିଁ କାମନା। ଏବେ ଯିବା ବିଶ୍ୱଗୁରୁ ବାୟା ବାବାଙ୍କର ମୁଖ ନିଃସୃତ ବାଣୀ, ଯାହାର ନାଁ ବାୟା ଗୀତା। ପରର ଉନ୍ନତି ଦେଖି ଯେହୁ ଜଳଇ ନୀତି ଅସାଧୁ ପଦବୀ ସେ ଲଭେ କଳୁଷିତ ତାମତି বাবা মানে গোটে গোটে ধাড়ি খালি পরর উন্নতি দেখিণ যেহু জলই নীতি, এটা ভারি গোটে ডেঞ্জর রোগ আজ্ঞা লোক মান পাখে। কন কন আমি সাঙ্গ হয়ে একাঠি বসতলু, একাঠি খাওতলু, একাঠি পিউতলু, এ লোকটা এত উপরক পড়াইলা। হ্যাঁ, আরে সবু লোক মানে তাকে ভালো পাইলে, হ্যাঁ এইটু আরম্ভ করবে, এ জানছ সে লোকটা নুহ, হেটা ভাই এমতি করতলা, হেটা ভাই ইয়া করতলা, হেটা ভাই সেইমতি এটি আরম্ভ হেলা। মানে আকু কহন্তি জ্বলন বা জ্বলিবা, আ দ্বারা কোন হব জানিছ না, যাহা নাঁরে আপন মানে কইবে তার কিছু হবনি, বেশি মরিবে আপন, রোগ হব আপনকু, বিপি হাই হব আপনকর, কাই ভাবিবে সববেলে তা লোকটা পড়াইলা উপরক, হ্যাঁ লোকটা এমতি করদলা, আরে ভাই তোর কোন যাচ্ছি, তোতে তো ভগবানকর দয়া নাই, তুই যেটি অছু সেইটি। হ্যাঁ, যাহাকু ঈশ্বরঙ্ক দয়া হেলা, আমি বরং ঈশ্বরঙ্কু ডাকিবা, ঠাকুরে তার আহুরি উন্নতি কর, তার আহুরি মঙ্গল কর, যদি সিয়ে উন্নতি পথরে যাচ্ছে আমার তো না না, কিন্তু আমি সেইয়া করতিনি। আম ঘর কড়ুকু আউ জনে লোক পাঁচ মহলা কোঠাটে গলা, আমি তা কোঠাকু যেতবে অনাই দবা, মনের ভাই তা কোঠাটা ভাঙ্গি পড়ন্তা কি, আরে ভাই কোণ মিলুচি, বরং ঠাকুরঙ্কু ডাক, ঠাকুরে তা পাঁচ মহলা উপরে আউ দুই মহলা কোঠা সিয়ে করু, তার মঙ্গল হো, মো ঘর পাখ লোকটা যেতবে বিপদ পড়িব মতে সাহায্য করিব না, কিন্তু আম চিন্তাধারাটা সেইয়া নাই। তা তলুকু বাবা কইলে কপটি কুটির নির্দয় কাম লোভ অধীন হই সে করই অহিত হিতকারী যে জনা মুখ বিষ কুম্ভটি অটে সদা দুর্জন নিবাস করিলে তা সঙ্গে ধ্রুব হুয়ে মরণ গোটা সংস্কৃতের শ্লোক অছি আজ্ঞা, চাণক্য লিখিছন্তি গোটে শ্লোক, তারি ওড়িয়া পদ এইটা বাবা লিখিছন্তি। কন প্রত্যক্ষে প্রিয় বাদিন পরোক্ষে কার্য হন্তর বর্চ এতাদৃশ মিত্র বিষ কণ্ঠ পয় মুখ। কন মুহরে যেতবেলে দেখি দব না, ভাই তম ভলিয়া লোক কিয়ে অছি, হ্যাঁ মু কালি বা তোম কথা ভাবুলি মনে মনে, মু যেতে এত লোক দেখিছি ভাই তোম ভলিয়া লোক, মানে যাহাকু যাহা পারছ দেই দউছ, কেতে কেতে ভালো ভাই তোম রূপটা না, এই যে শার্টটা কোটু আনিছিল কইল না, মু কটকুর আনি, ভাই এভলিয়া শার্টটা আম এরিয়ারে কেউ পিন্ধু না, হ্যাঁ এই সতরে ভাই তোম ফিগরটা না ভারি বড়িয়া রূপটা তোমার, নাই মুহরে সব প্রশংসা করিব ঠিক, তুমি পলাইব তো আউ জন লোক আসি তা পাখে পৌঁছব, কাল ইয়ে কোণ কোণ কথা হোলে, কাল এটা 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 নিহতি কদর্য লোকটে কাই কৌছু তা কথা, গাজরু গাজরু হোচু সকাল আসি মো জমা ভাল লাগুনি, কেতে হঁ মারিবু কহনি, আ গর্ভি লোকটা কম করিব, এইভিয়া লোক গুড়া দূর থাকে কমিটি মুন্ডিয়াটা মারিদেবে, ভাই তু ভাল তো সংসার ভাল, মু ভাল মো সংসার ভাল, কাইকি আজ্ঞা বাবা সেইয়া কইলে।
पय मुख विष कुंभटी अटे सदा दुर्जन। पय माने अमृत, मुख मुहटा हला अमृत, विष कुंभ पेट भितर खाली विष गुड़ाक एमानकु दुर्जन कह जाए। जो माने आपणक मुहरे प्रशंसा करती पछरे निंदा करती ए भलिया लोकंकु दुर्जन कह जाए। एणु दुर्जनस्य स्थान त्याग, दुर्जन लोकटु दूरेकी रहिबे ता तळकु। कौन कहले बाबा? पर नारी करी हरण पर दोह चिंतती, पर धन करी लुंठन पर निंदा रटती। ब्रह्म सर्वदा सत्य बोली भावती, बुझी न पारी जे संगत असंगते गणती। हरि हरि देखिए बोलीटी शुणतु आज्ञा केते शिक्षा बाबा रखिचंती ता भितरे। माता पिता गुरु गौरव केबे मानंती नाही, मंद कर्मे पटु जेणु से भल कटु लागई। अपना उदर पोषी से स्वान परी बुलती, गति मुक्ति मणि नारी को ता सेवक हुआती। यही परी खल दुर्जन तीन जुगे नथिले, होइले प्रकट कलीरे दाना दल मंडले। खड़ुआ निंदा रटनकारी दुर्जन लोक जी अच्छा ना, एमकर सबुबे डर थाए, भय थाए। आज्ञा जी सतुआ लोक तार भय न थाए, मुहांमुह कह। किंतु खड़ुआ लोक पछपटे चर्चा कला लोक दुर्जन लोक आकर भय थाए। बाबा कहले कौ भय? शेष पद ना मृत्यु भय प्रद सदा से ही लोक কলি কি হেলা ভাবই আই কাল ফাসর। গোবিন্দ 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 জয় রাধা গোবিন্দ নন্দন নন্দন প্রভুরে তুমি পরমানন্দ। বলিয়া পরম ব্রহ্ম নারায়ণ কি। পাঞ্জিরে লেখা অছি নারী বসা মানবা। କ'ଣ ଆଜ୍ଞା କଳି ଯୁଗରେ ଖାଲି ନାରୀ ବସା ମାନବା? ଆଁ କେଉଁ ଯୁଗରେ ନାରୀର ବସ ପୁରୁଷ ନୁହେଁ ମୋତେ କହିଲେ ଆଜ୍ଞା? ସତ୍ୟ ତ୍ରେତା ଦ୍ୱାପର କଳି କେଉଁ ଯୁଗରେ ନାରୀ କଥାରୁ ପୁରୁଷଟା ବାହାରି ଯାଇଛି ଆଜ୍ଞା? କେଉଁ ଯୁଗରେ? ସବୁ ଯୁଗରେ ଅଛି। ନାରୀ ଯାହା କହିବ ପୁରୁଷର ସେଇଆ। ତାପରେ ଆଉ ଗୋଟେ କଥା, ନାରୀ କଥାରେ ପୁରୁଷ ଚାଲିଛି ମାନେ ତାର କେବେ ଖରାପ ହେବନି ଆଜ୍ଞା। କିଛି ନାରୀ ଅଛନ୍ତି, ଯେଉଁ କିଛି ମାଆ ମାନେ ଅଛନ୍ତି, ଯେଉଁମାନେ ତାଙ୍କ ସ୍ୱାମୀଙ୍କୁ ଠିକ ବାଟରେ ହିଁ ପରିଚାଳିତ କରାଇଥାନ୍ତି। ହଁ, ସ୍ୱାମୀମାନଙ୍କର ଟିକେ ବୁଦ୍ଧି, କିଛି ସ୍ୱାମୀ ଅଛନ୍ତି ଯେଉଁ ଯେଉଁମାନଙ୍କର ବୁଦ୍ଧି ଟିକେ କମ୍ ଥାଏ, ତାଙ୍କୁ ଏମିତି ଭଗବାନ ଗୋଟିଏ ସ୍ତ୍ରୀ ଯୋଗାଇଥାନ୍ତି ଯେଉଁ ସ୍ତ୍ରୀଟି ସବୁ କାମ କରିଦେଇଥାନ୍ତି। ଆଉ ହଁ ଆଜ୍ଞା, ନାରୀଟା ବାସ୍ତବରେ ଶକ୍ତିମୟୀ, ବାସ୍ତବରେ ଶକ୍ତିମୟୀ। କିନ୍ତୁ ସବୁ ନାରୀ ତ ସମାନ ନୁହଁ ନା ଆଜ୍ଞା। ମୁଁ ଗୋଟିଏ ନାରୀ କଥା କହୁଛି, ଏମିତିଆ ନାରୀ ଯଦି ଥିବ ତା ସ୍ୱାମୀ ତ କେଉଁଦିନ ମରିବ କେହି ଜାଣିପାରିବେନି। ଭୋଜରାଜା
ଦିନେ ଛଦ୍ମ ବେଶରେ ବୁଲୁଛନ୍ତି ରାଜ୍ୟରେ, କେଉଁଠି କ'ଣ ଭଲ ମନ୍ଦ ହେଉଛି, ମୋ ରାଜ୍ୟ ଲୋକମାନେ କେମିତି ଅଛନ୍ତି, କ'ଣ ଅଛନ୍ତି, ଛଦ୍ମ ବେଶରେ ବୁଲୁଛନ୍ତି। ଏମିତି ବୁଲିଲା ବେଳେ ଗୋଟେ ଗାଁରେ ଗଲେ, ଗାଁ ଭିତରେ ନେଇକି ଯାଉଛନ୍ତି, କେହି ଚିହ୍ନି ପାରୁନାହାନ୍ତି, ଛଦ୍ମ ବେଶରେ ଅଛନ୍ତି। ଗଲାବେଳେ ଦେଖିଲେ ଘର ଦୁଆର ମୁହଁରେ ଗୋଟେ ଖଳା ବାଡ଼ିଟେ ଅଛି, ସେ ବାଡ଼ିରେ ଜଣେ ଲୋକ ଗୋଟେ ସ୍ୱାମୀଟିଏ ଖାଇ ବସିଛି, ତା ସ୍ତ୍ରୀ ତା ପାଖରେ ବସିକି ସେ ଆଳୁଟି ଚୋପା ଛଡ଼େଇକି ଦେବା, ପିଆଜଟା ଚୋପା ଛଡ଼େଇକି ଦେବା, ସ୍ତ୍ରୀମାନଙ୍କର କାମ ଯାହା, ସ୍ୱାମୀର ସେବା କରୁଛି, ସ୍ତ୍ରୀ ଲୋକଟି ଦେଉଛି, ବାଡ଼ି ବୁଡ଼ା ଦେଉଛି, ଏଇଟା ଖାଉନ, ସ୍ତ୍ରୀମାନେ କରନ୍ତିନି ଆଜ୍ଞା, ସ୍ୱାମୀ ପାଖରେ ବସିକି ଭଲ ଲକ୍ଷଣ ଏଇଟା, କି ସେଇଟା ଖାଉନ, ହେଇଟା ବା କରିଥିଲି ତୁମ ପାଇଁ, ହେଇଟା ଖାଉନ, ଆଉ ସେ ଭଜାଟା କାହିଁ ଥୁଆ ହେଇଛି, ଏଇଟା ସରୁନ ଜଲ୍ଦି, ଆଉ ଏଇଟା ଏଇଟା ପାଖକୁ ନ ଲୁଣଟା ପକାଅ ଏଥିରେ, ସ୍ତ୍ରୀମାନଙ୍କ କାମ ଆଜ୍ଞା। ଏଇଟା ଭଲ ଭୋଜନ ଦେଲାବେଳେ ସ୍ୱାମୀଙ୍କୁ ମାଆ ଭଳିଆ ଦେବ, ଏଇଟା ଠିକ୍ ନା? ଆଉ କିଛି ମାଆମାନେ ଅଛ ତୁମେ, ସ୍ୱାମୀ ତାର ଯଦି ଆସିଲା ଟିକିଏ ଯଦି କ'ଣ ଟିକିଏ ମୁହଁ ଛିଞ୍ଚିରା ଛୁଞ୍ଚିରି ହେଇଛି, ଏମିତି ଏଇ ଥୁଆ ହେଲା ଖ, ଇଏ ଭଲ ନୁହଁ ମାଆ, ଯାହା ହେଲେ ପରା ସ୍ୱାମୀ ଦେବତା, ଏ ତାର ବାଢ଼ି ଦେଉଛି, ଏମିତି ବଢ଼ାବୁଢ଼ି ଚାଲିଥିବା ଅବସ୍ଥାରେ ବାଢ଼ିକି ଦେଉଛି, ସବୁ ଠିକ୍ଠାକ୍ ଚାଲିଛି। ଠିକ୍ ଏତିକି ବେଳେ ଗୋଟେ କୁଆଟେ ଥିଲା ବୋବେଇ ଦେଲା, ଯେତେବେଳେ କୁଆଟା କା କା କି ବୋବେଇ ଦେଲା, ଏ ସ୍ତ୍ରୀ ଲୋକଟା ହଠାତ୍ କି କହୁଛି, ଏ ନାରୀଟା ସ୍ତ୍ରୀ ତା ସ୍ୱାମୀ ବସିକି ଖାଉଛୁ ନା, ତାରି ସାମ୍ନାରେ ମୁଣ୍ଡକୁ ବାଡ଼େଇକି କାନ୍ଦିଲା, କହିଲା କ'ଣ ହେଲା କ'ଣ। ତା ସ୍ୱାମୀ ଖାଇ ବସୁ ବସୁ କହିଲା, କିଏ ତୁ ତ ମୋତେ ଖାଇବାକୁ ଦେଉଥିଲୁ, ଏମିତି ମୁଣ୍ଡକୁ ବାଡ଼େଇ କାନ୍ଦୁଛୁ। ସ୍ତ୍ରୀ ଲୋକଟି କହୁଛି, ନାଇଁ ନାଇଁ ମୁଁ ଶୁଣିଛି ଆଗରୁ, କାଳେ ଦିବସରେ କୁଆ ବୋବେଇଲେ ମୋ ସ୍ୱାମୀ ଉପରେ ବିପଦ ପଡ଼ିବ, ମୁଁ ସତୀ ନାରୀ ନା, ତୁମ ଉପରେ ବିପଦ ପଡ଼ିଲେ ମୁଁ ଜମା ସହିପାରିବିନି, ମୁଁ ସେଇଥିପାଇଁ ମୁଁ କାନ୍ଦୁଛି, କାଳେ ତୁମ ଉପରେ କ'ଣ ବିପଦ ପଡ଼ିବ। ସ୍ୱାମୀ କହିଲା, ଆରେ ମୋ ଉପରେ ବିପଦ କାରଣ ନାହିଁ, ମୁଁ ସତୀ ନାରୀ ନା, ମୁଁ ସତୀ ନାରୀ, ମୁଁ କୁଆ ବୋବେଇଲା ମାନେ ମୋ ସ୍ୱାମୀ ଉପରେ ବିପଦ ପଡ଼ିବ, ମୁଁ ସହିପାରିବିନି। ରାଜା ଭୋଜ ଠିଆ ହେଇକି ଶୁଣୁଛନ୍ତି, ମନେ ମନେ ଭାବିଲେ, ଆରେ ଯିଏ ସତୀ ସିଏ ତ ତା ମୁହଁରେ ବାରମ୍ବାର 100 ଥର କହିବନି ମୁଁ ସତୀ ମୁଁ ସତୀ ବୋଲି, ଆଁ ବୋଧେ ଆର କିଛି ଗଲତି ଅଛି, ନହେଲେ ଇଏ କାହିଁ ତା ସ୍ୱାମୀକୁ ଦେଖେଇ ହେଇକି କହନ୍ତା ମୁଁ ସତୀ କାହିଁ ଦେଖେଇ ହେଇକି କହନ୍ତା। ଦେଖିବା ରୂପଟା, ଠିକ୍ ରୂପଟା ଜଣାପଡ଼ିବ ସୂର୍ଯ୍ୟ ଅସ୍ତ ହେଲା ପରେ। ଦିନରେ ଆଜ୍ଞା ରୂପ ସବୁ ଜଣାପଡ଼ିବ କି? ଦିନରେ ଯେଉଁମାନେ ଧୋବଧାଉଳିଆ ଭଦ୍ର ଲୋକ, ରାତି 8-9 ବେଳକୁ ଦେଖିବେ ଆଜ୍ଞା, ସୁନ୍ଦର ଧୋବଧାଉଳିଆ ଦିନରେ କେଡ଼େ ଭଦ୍ର ଲୋକ, କେତେ ବଢ଼ିଆ ବଢ଼ିଆ କଥା କହୁଥିବେ। ଠିକ୍ ରାତି ଯେତେବେଳେ ହେବ, ତାଙ୍କ ପାଟିରୁ ବାହାରିବ ମଲ୍ଲି ଫୁଲ ବାସନା, ଚମ୍ପା ଫୁଲ ବାସନା, ହଁ ଜାଣିବେ କେଡ଼େ ଭଦ୍ର ଲୋକ। ଆଉ ଏ ନାରୀଟିକୁ ଚିହ୍ନିବା ରାତି ହେଲେ, ଭୋଜରାଜା କ'ଣ କଲେ ନା, କହିଲେ ମୁଁ ଆଜି ଏଇଠି ଅପେକ୍ଷା କରେ, ଦେଖେ ଇଏ ନିଜ ମୁହଁରେ କ'ଣ ବାରମ୍ବାର କହୁଛି ମୁଁ ସତୀ। ଦେଖିବା ଭୋଜରାଜା ଲୁଚିକି ରହିଲେ, ରାତି ହେଲା। ଯେତେବେଳେ ରାତି ହେଲା, ରାତି କ୍ରମଶଃ ଗାଢ଼ ହେଲା, ରାତି 10-11 ହେଇଗଲା, ଭୋଜରାଜା ସେମିତି ଅପେକ୍ଷା କରିଛନ୍ତି। ତା ସ୍ୱାମୀଟି ଶୋଇପଡ଼ିଲା, ଶୋଇପଡ଼ିବା ପରେ ଏ ସ୍ତ୍ରୀ ଲୋକଟି ଘରୁ ବାହାରିଲା, ବେଶଭୂଷା ହେଲା, ବେଶଭୂଷା ହେଇକି ଘରୁ ବାହାରିଲା, ଅଣ୍ଟିରେ ପୁଳେ କ'ଣ ରଖିଛି, ତା ଅଣ୍ଟିରେ ପୁଳେ ରଖିକି ବାହାରିଲା, ପଦାକୁ ବାହାରିକି ଚାରିଆଡ଼କୁ ଏମିତି ଅନେଇଲା, ଚାଲିଲା। ଭୋଜରାଜା ବି ତା ପଛେ ପଛେ ଚାଲିଲେ। ଏ ସ୍ତ୍ରୀ ଲୋକଟି ଯାଇକି ପହଞ୍ଚିଲା ନର୍ମଦା ନଦୀ କୂଳ, ନର୍ମଦା ନଦୀ କୂଳରେ ପହଞ୍ଚିଲା, ପହଞ୍ଚିକି 2 ଟିଙ୍କା ମାରିଦେଲା। ଯେତେବେଳେ ଟିଙ୍କା 2 ମାରିଦେଲା, ଗୋଟେ କୁମ୍ଭୀର ସିଆଡ଼ୁ ଆସିଲା, ଏଇଟା ତାଙ୍କର ସେଟିଂ ହେଇଛି ଆଗରୁ, ଗୋଟେ କୁମ୍ଭୀର ସିଆଡ଼ୁ ଆସିଲା, ଇଏ କୁମ୍ଭୀର ପିଠିରେ ସ୍ତ୍ରୀ ଲୋକଟା ବସିଲା, ଖାଲି କ'ଣ ବସିଲା କି, ତା ଅଣ୍ଟିରେ ଯେଉଁ ନେଇଥିଲା ଖାଲି ଖଣ୍ଡ ଖଣ୍ଡ ମାଂସ ଗୁଡ଼ାକ, ଏ ମାଂସରୁ ଖଣ୍ଡେ ଖଣ୍ଡେ କୁମ୍ଭୀର ମୁହଁକୁ ପକାଉଥାଏ, ହଁ ଖଣ୍ଡେ ଖଣ୍ଡେ ପକାଉଥାଏ, କୁମ୍ଭୀର ତାକୁ ପହଁରେଇ ପହଁରେଇ ଯାଇକି ନଈ ଆଳ ଆର କୂଳରେ ନେଇକି ଓହ୍ଲେଇ ଦେଲା। ଆର କୂଳରେ ଏ ସ୍ତ୍ରୀଟା ଓହ୍ଲେଇଲା, ଭୋଜରାଜା ଏପଟରୁ ଠିଆ ହେଇକି ସବୁ ଦେଖୁଛନ୍ତି। ଓହ୍ଲେଇ ପଡ଼ିବା ପରେ ସେପଟରେ ତା ପ୍ରେମିକ ଯିଏ, ସେ ନଦୀ ଆରପଟରେ ଅପେକ୍ଷା କରିଛି, ଇଏ ଯାଇକି ପହଞ୍ଚିଲା, ତାଙ୍କର ପ୍ରେମଲୀଳା ହେଲା। ପ୍ରେମଲୀଳା ସରିବା ପରେ ପୁଣି ଏ ସ୍ତ୍ରୀ ଲୋକଟି କୁମ୍ଭୀରକୁ ଡାକିଲା, ତାରି ପିଠିରେ ବସିଲା, ପୁଣି ଏପଟକୁ ଆସିଲା, ଏପଟକୁ ଆସି ତରବର ତରବର ହେଇକି ନିଜ ଘରକୁ ଗଲା। ଭୋଜରାଜା କହିଲେ, ଦିନରେ ଯିଏ ମୁଣ୍ଡକୁ ବାଡ଼େଇକି କାନ୍ଦେ ମୁଁ ସତୀ ବୋଲି, ରାତିରେ ତାର ଏମିତିଆ ରୂପ ସବୁ ପ୍ରକାଶ ପାଏ, ହଁ। ତା ପରଦିନ ରାଜସଭାକୁ ଭୋଜରାଜା ଗଲେ, ଭୋଜରାଜା ଯାଇକି ନବରତ୍ନ ପଣ୍ଡିତ ଅଛନ୍ତି, ଭୋଜରାଜା ପଚାରିଲେ, କ'ଣ ଦିବା କାକ ରୁଦାତ ଭିତା, ଆ ତଳକୁ କିଏ ପୂରଣ କରୁଛ କର, ଅର୍ଥ ଶ୍ଳୋକ ଦିବା କାକ ରୁଦାତ ଭିତା, ମାନେ ଦିବସରେ କୁଆଟେ ବୋବେଇଲେ ଯୋଉ ରମଣୀ ଭୀତସ୍ତ୍ରସ୍ତା ହେଇଯାଏ, ତା ତଳକୁ କିଏ ପୂରଣ କରୁଛ କର। କିଏ ଆଉ କରିବ, ସମସ୍ତେ ଚୁପ, କେବଳ ଜଣେ ଉଠିଲେ ଲଣ୍ଡା ମୁଣ୍ଡିଆ, କିଏ ମହାପଣ୍ଡିତ କାଳିଦାସ।
କହିଲା ଆଜ୍ଞା ମୁଁ କହିବି କହିଲା ହଁ କୁହ କହିଲା ଆଉ ଥରେ କୁହନ୍ତୁ ନା ଦିବା କାକ ରୁଦାଦ ଭିତା ଦିବସରେ କୁଆ ବୋବେଇବା ଯୋଗୁଁ ଯୋଉ ରମଣୀ କାନ୍ଦି କାନ୍ଦି ଗଡ଼ିଯାଏ କାଳିଦାସ ସାଙ୍ଗେ ସାଙ୍ଗେ ପାଦ ପୂରଣ କଲେ କ'ଣ ନା ରାତ୍ରୌ ତରତି ନର୍ମଦା ଯୋଉ ସ୍ତ୍ରୀ ଦିନରେ କୁଆ ବୋବେଇଲା ବୋଲି କାନ୍ଦି ପକାଏ ସେଭଳିଆ ସ୍ତ୍ରୀ ଲୋକ ରାତି ଅଧରେ ନର୍ମଦା ନଦୀ ମଧ୍ୟ ପାର ହେଇକି ପଳୁଏ ଭୋଜରାଜା ପୁଣି ପଚାରିଲେ କହିଲେ ତସ୍ୟ ସନ୍ତି ଜଳେ ଗ୍ରାହା ଆରେ ନର୍ମଦା ନଦୀର ତ ପ୍ରବଳ କୁମ୍ଭୀର ଅଛନ୍ତି ନା ଇଏ କେମିତି ଗଲା କାଳିଦାସ ତା ତଳକୁ ସାଙ୍ଗେ ସାଙ୍ଗେ କହିଲେ କହିଲେ ମର୍ମଜ୍ଞା ଶୈବ ସୁନ୍ଦରୀ ସେ ମର୍ମ ଇଏ ସୁନ୍ଦରୀ ଜାଣିଛି ବୋଲି ଅଣ୍ଟିରେ ପୁଳେ ମାଂସ ନେଇଥିଲା ଭୋଜରାଜା ଉଠି ପଡ଼ିଲେ କାଳିଦାସକୁ କୁଣ୍ଡେଇ ପକାଇଲେ କହିଲେ ମୁଁ ଦେଖିଛି ଜାଣିଲି ତମେ ଏଇଠି ଥାଇ କେମିତି ଜାଣିଲ କାଳିଦାସ କହିଲେ ଦେବ ଦ୍ୱିଜ ପ୍ରସାଦ ଏତି ଜୁହାଗ୍ରେ ମେ ସରସ୍ୱତୀ ମୋ ଜିଭ ଅଗରେ ସରସ୍ୱତୀ ଅଛନ୍ତି ତମେ ଯାହା ପଚାରିବ ମୁଁ କହିବି ଆରେ କାଳିଦାସ ନାଁରେ ତମେ ଯେତେ ନିନ୍ଦା କରୁଛ କର କିନ୍ତୁ କାଳିଦାସ ଜ୍ଞାନୀ ବୋଲି ତମ ପଞ୍ଚ ଆତ୍ମା ଅଲବତ ମାନିବ ପଣ୍ଡିତ ବୋଲି ପଞ୍ଚ ଆତ୍ମା ଅଲବତ ମାନିବ କରୁଣ ନିନ୍ଦା କ'ଣ ହେଉଛି ସେଇଠୁ କାଳିଦାସ କହିଲେ ମୋ ଜିଭ ଅଗରେ ସରସ୍ୱତୀ ଅଛନ୍ତି ଯାହା କହିବି ସତ ହିଁ କହିବି ଏ ବାପା ମାନେ ମୁଁ ଏ କଥାଟି କାହିଁକି ଆପଣମାନଙ୍କୁ ଶୁଣେଇଲି ତାର କାରଣ ଯେତିକି ନାରୀମାନେ ଅଛ ମା ମାନେ ଶୁଣିଥାଅ ସବୁ ମା ମନେ ରଖ ସୁନା ହଜିଲେ ମିଳିବ ରୂପା ହଜିଲେ ମିଳିବ ଟଙ୍କା ହଜିଲେ ମିଳିବ ଧନ ସମ୍ପତ୍ତି ହଜିଲେ ମିଳିବ କିନ୍ତୁ ଏମିତି ଅମୂଲ୍ୟ ଧନଟେ ମା ତମ ପାଖରେ ଅଛି ସେଇଟା ଥରେ ହଜିଗଲେ ଆଉ ମିଳେନି ତା ନାଁ ହେଉଛି ସତୀତ୍ୱ ବା ଧର୍ମ କେବେ ଧର୍ମ ଛଡ଼ା ହେବନି ସତୀତ୍ୱକୁ କେବେ ପର ପାଖରେ ବିକି ଦେବନି ଯେତିକି ମା ମାନେ ଅଛ ସବୁ ମା ମାନଙ୍କୁ ମୁଁ ହାତ ଯୋଡ଼ି କହୁଛି ମା ମାନେ ତମେ ବାସ୍ତବରେ ସତୀ ଦ୍ରୌପଦୀ ସତୀ ଅହଲ୍ୟା ତମେ ହିଁ ସତୀ ସୀତା ସତୀ ସାବିତ୍ରୀ ସତୀ ଲକ୍ଷ୍ମୀ ତମେ ସମସ୍ତେ ଆଉ ଆଜି ଭଳି ପବିତ୍ର ଦିନରେ ସବୁ ମା ମାନଙ୍କୁ ମୋର ଅନୁରୋଧ ସବୁ ମା ମାନେ ସ୍ୱାମୀର ସେବା କର ସ୍ୱାମୀଙ୍କ ମନ ନେଇକି ଚଳ ଏବଂ ଠାକୁରଙ୍କ ପ୍ରତି ଧ୍ୟାନ ରଖ ଧର୍ମ ମାର୍ଗରେ ମନ ଦେଇଥା ଆ ଦ୍ୱାରା ତମର ମଙ୍ଗଳ ତମ ଛୁଆପିଲାଙ୍କର ମଙ୍ଗଳ ତମ ପରିବାରର ମଙ୍ଗଳ ସମସ୍ତଙ୍କର ମଙ୍ଗଳ ହେବ ଆଜି ତ ସମୟ ହେଇଯାଇଛି ଆଜି ପାଇଁ ବାୟା ଗୀତା ଏତିକି ଏବେ ଆଜିର ଅନୁଚିନ୍ତା ଜ୍ଞାନୀ ଭକ୍ତ ବନ୍ଧୁମାନେ ମନେ ରଖିବେ କେଉଁ ତିଥିରେ କ'ଣ ଖାଇବେନି ଚାଲିଛି ନା ଆଜି ଗୋଟିଏ କହୁଛି ମନେ ରଖିବେ ତ୍ରୟୋଦଶୀରେ ବାଇଗଣ ଖାଇବେନି ଚତୁର୍ଦ୍ଦଶୀରେ ବିରି ଖାଇବେନି ଅମାବାସ୍ୟା ଏବଂ ପୂର୍ଣ୍ଣିମାରେ ଆମିଷ ଖାଇବେନି ଯଦି ଖାଆନ୍ତି ଏ ତିନିଟା ଜିନିଷ ଶାସ୍ତ୍ରରେ ଲେଖା ଅଛି ମହାପାତକ ଲାଗିଥାଏ କ'ଣ ତ୍ରୟୋଦଶୀରେ ବାଇଗଣ ଚତୁର୍ଦ୍ଦଶୀରେ ବିରି ଏବଂ ଅମାବାସ୍ୟା ପୂର୍ଣ୍ଣିମାରେ ଆମିଷ ଯଦି ଖାଆନ୍ତି ମହାପାତକ ଲାଗିଥାଏ ପାଳନ କଲେ ମଙ୍ଗଳ ହେବ ଆଜି ତ ସମୟ ହେଇଯାଇଛି ଆଜି ପାଇଁ ବାୟା ଗୀତା ଏତିକି ପୁଣି ଆଗାମୀ ଅଧ୍ୟାୟରେ ଭେଟ ହେବା ଓମ୍ ଆଦିଅନାଦିଅନନ୍ତ ଆତ୍ମଭ୍ୟୋ ଭଗବତେ ଅବଧୂତ ବାୟା ପାଗଳା ଦେବାୟ ନମୋ ନମଃ ଗୁରୁ ଗୋବିନ୍ଦାୟ ନମଃ।